ତ ଆମେ ଆସିଥିଲୁ ଦହିବରା ଆଳୁଦମ ଖାଇବା ପାଇଁ। ଇଏ ହେଉଛି ତାଙ୍କ ମୋବାଇଲ ନମ୍ବର। ତ ହାଫ୍ ପ୍ଲେଟ୍ 50, ଫୁଲ୍ ପ୍ଲେଟ୍ 100, ତେଲୁଗୁରେ ଲେଖିଛନ୍ତି। ତ ଇଏ ସଞ୍ଜୟ ଆସି। ଭାଇ, ଏଇଟା କେଉଁ ଜାଗା ଏଇଟା? କ'ଣ କୁଣ୍ଡାପୁର ଯାଉଛି ନା କେଉଁଠି ଯାଉଛି? ମାଧବପୁର। ହଁ, ମାଧବପୁର ଏଇଟା। ତ ଆମ ସହିତ ଅଛନ୍ତି ସଞ୍ଜୟ, ତା ସାଙ୍ଗ ଗୋଟେ। ତ ସଞ୍ଜୟ ବାବୁ, କେତେ କିଲୋମିଟର ଆଇଲେ ଏଇଖା? ଭାଇ, ତମେ ବିଶ୍ୱାସ କରିବନି, ମୁଁ ବହୁତ କିଲୋମିଟର ଖୋଜି ଖୋଜି ଆଇଛି। କମ୍ ସେ କମ୍ 40-50 କିଲୋମିଟର ଖଣ୍ଡେ ଆମେ ଆଇଛୁ। ହଁ, ସାଙ୍ଗାରେଡ଼ିରୁ ଆଇଛୁ ଆମେ ଖାଲି ଖାଇବା ପାଇଁ ତମରି କତି। ଖାଲି ମୋବାଇଲରେ ଆମେ ଦେଖିଥିଲୁ ବୋଲି, ଆରେ ଚାଲ ଖାଇକି ଆସିବା। ଭାଇନା, ଟିକେ ଭଲିକି ବନେଇବ, ଏଇ ଓଡ଼ିଆ ଷ୍ଟାଇଲ। ଆଉ ଭଲ ନ ଲାଗିଲେ ପଇସା ନେବୁନୁ। ଆଉ ତମ ଘର କଟିକା ନା କଟକ ନା କୋଉ? କଟକର କୋଉ ଜାଗା? ଇଏ କେତେ ଦିନ ହେଲା ହାଇଦ୍ରାବାଦରେ? ଦେଢ଼ ବର୍ଷ ହେଇଗଲାଣି। ଆରେ, ଦେଢ଼ ବର୍ଷ ପରେ ଆମେ ଆଜି ଜାଣିଛେ। ତ ତାହେଲେ ଦେଢ଼ ବର୍ଷ ହେଇଗଲାଣି। ଆଉ ଡେଲି ଏଇଠି? ଏବେ ସୁନୀଲ ସେଠି ଓଡ଼ିଶା ଯାଇଥିଲା ଦହିବରା ଖାଇବା ପାଇଁ, ମନେ ମନେ ଅଛି? କିଏ କହିଲେ? ଏଇ ମାସ ତଳେ। ଏ କାମଧନ୍ଦା ନ ରହିଲେ ଲୋକଙ୍କର କ'ଣ କରିବେ? ଏ ଆମର ଧର କାମଧନ୍ଦା ନାହିଁ, ଆମେ ଆଇନୁ ନା ଆଇନୁ? ଯଦି ଆମ କାମଧନ୍ଦା ରହିବ, ଆମେ ଆସିଥାନ୍ତୁ। ଭାଇନା, ଠିକ ନା ଭୁଲ କହିଲି? ତ ଭାଇନାର କାମ ହେଉଛି କ'ଣ? ଦହିବରା ବିକିବେ। ସିଏ ଆଉ କେଉଁଠିକି ବୁଲତେ କେଉଁ କେମିତି ଯିବେ? ପୁଣି ତାଙ୍କର କାମ ଧନ୍ଦା ରହିଲେ ସେ ଯିବେ। ଇଏ ଘୁଗୁନି ଫୁଗୁନି ପଡ଼ିଲା, ପୁଣି ଆଳୁଦମଟା ପଡ଼ିବ। ପୁରା ଓଡ଼ିଆ ଷ୍ଟାଇଲ୍ ଆଳୁଦମଟା ପୁରା ହେଇଛି। ଦେଖିବା, ଯିଏ ଆସିବାର ଅଛି ଆରାମରେ ଆସ। ମୁଁ ତ ଲିଙ୍କ୍ ଦେଇଦେବି ଏଇଠି, ଆଉ ମୋବାଇଲ ନମ୍ବର ତ ଅଲରେଡ଼ି ଦେଇଛି। ସେ ଭାଇନାଙ୍କୁ କଲ୍ କର, ଆସିକି ଖାଇକି ଯାଅ। ଆଉ ନା କ'ଣ ଭାଇନା, ଫୋନ୍ କଲେ ଉଠେଇବ ତ? ହଁ, ମାନେ ରାତିରେ ତମେ ଶୁନ ନା କ'ଣ? ଅନଲାଇନ୍ ରହୁଛି, ଜମାଟୋ, ସ୍ୱିଗି ରହୁଛି ଆମର। ହଁ। ଆରେ, ଜୋମାଟୋ, ସ୍ୱିଗି ରହୁଛି? ଆରେ ଭଲ। ଜମାଟୋ, ସ୍ୱିଗିରେ ବି ଲଗେଇଛି ନା ଆଉ। ଏ ମୁଁ ତାର ଗୋଟେ ଲାଇଭ୍